ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ କେବଳ କାମର ପ୍ରେସର ଆଉ ମାନସିକ ଚାପ, ଏପରି ବ୍ୟସ୍ତବହୁଳ ଆଧୁନିକ ଜୀବନଶୈଳୀର ଏହା ଏକ ସାଧାରଣ କଥା ପାଲଟିଛି। ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଚାପରେ ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ଭିତରେ ଲୋକମାନଙ୍କୁ ଟିକିଏ ଖୁସି ବାଣ୍ଟିବା ପାଇଁ ଏକ ନିଆରା ଉପାୟ ଆପଣାଇଛନ୍ତି ଜଣେ ଯୁବକ। ନିଜକୁ ମାସ୍କଟ୍ ସଜାଇ ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଉଛନ୍ତି। ନାଚ ଗୀତ ତାଳେ ତାଳେ ଅନ୍ୟକୁ ହସାଇବା ସହ ରୋଜଗାର ପନ୍ଥା ଆପଣାଇଛନ୍ତି ବ୍ୟକ୍ତି ଜଣକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି।